ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଗୁଡ୍ ନ୍ୟୁଜ୍ ଫର୍ ଆସ୍ ମେଟ୍ରୋ ଟିଭି ବ୍ୟୁରୋ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ, ଏ ଚ୍ୟାନେଲ୍ ମୁଁ ୱିଶ୍ କରୁଛି ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ। ଆଇ ଏମ୍ ଉତ୍ତମ ମହାନ୍ତି ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ମେଟ୍ରୋ ଟିଭି ବ୍ୟୁରୋ, ୱିଶିଂ ଦେମ୍ ଅଲ୍ ଦି ସକ୍ସେସ୍। ଥ୍ୟାଙ୍କ ୟୁ। ସାଇନ୍ସ ଫିକ୍ସନ୍ ଆକ୍ସନ୍ ଡ୍ରାମା 2.0ର ଦ୍ୱିତୀୟ ଭାଗର ସୁଟିଂ। ଦୁଇ ମାସ ଧରି ସୁଟିଂରୁ ସେ ବାହାରେ ଥିଲେ। ରଜନୀକାନ୍ତଙ୍କ ଜଣେ ନିକଟ ସମ୍ପର୍କୀୟ କହିଛନ୍ତି ରଜନୀକାନ୍ତ ସାର୍ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଚଳିତ ମାସ ତୃତୀୟ କିମ୍ବା ଶେଷ ସପ୍ତାହ ସୁଦ୍ଧା ସେ ସୁଟିଂ ସେଟ୍ରେ ଯୋଗ ଦେବେ। ବେଲୁଚିସ୍ତାନର ମୁଦା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଭାରତକୁ ବେଲୁଚିସ୍ତାନ ସମ୍ପର୍କରେ କହିବା ଅଧିକାର ଅଛି। ବେଲୁଚିସ୍ତାନ ଉପରେ କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦ କହିଛନ୍ତି ଭାରତକୁ ଏହି ମୁଦା ଉଠାଇବା ଉଚିତ ନଥିଲା। ବଲିଉଡ ହିରୋ ସଲମାନ ଖାନ ଏବଂ ରୋମାନିଆରେ ୟୁଲିଆ ଭନ୍ତୁରଙ୍କ ବାହାଘର ହୋଇସାରିଛି। ଏ ଘଟଣାକୁ କେନ୍ଦ୍ର କରି ରୋମାନିଆରେ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। ମୁକ୍ତିଲାଭ କରିଛି ବାବୁସାନ ଓ ଅନୁଭାଙ୍କ ଅଭିନୀତ ଫିଲ୍ମ ସୁଇଟ୍ ହାର୍ଟର ଟିଜର। ଏହି ଟିଜରକୁ ରିଲିଜ କରିଛି ଅମର ମ୍ୟୁଜିକ୍। ଫିଲ୍ମଟି ଅଗଷ୍ଟ 18 ତାରିଖରେ ପର୍ଦ୍ଦାକୁ ଆସିବ। ସମରେଶ ରାଉତରାୟ ଓ ଅନୁ ଚୌଧୁରୀ ମଧ୍ୟ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ନିରୀହ ଶିଶୁମାନଙ୍କୁ କିପରି ଆତଙ୍କବାଦ କରିଦିଆଯାଉଛି ତାହା ହେଉଛି ଏହି ଫିଲ୍ମର ବିଷୟବସ୍ତୁ। ମହାନଦୀ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ବାରଘଣ୍ଟିଆ ବନ୍ଦ କରିବାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଓଲାଭର ବଜାରରେ ଜଣେ ଦୋକାନୀଙ୍କ ଛୁରା ମାଡ଼ରେ ଜଣେ କଂଗ୍ରେସ କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ଅକ୍ଷୟ ଦାସ। ଓଲାଭର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ମହାନଦୀ ବଞ୍ଚାଅ ପ୍ରସଙ୍ଗକୁ ନେଇ ରାଜ୍ୟରେ କଂଗ୍ରେସ ସବୁ ଜିଲ୍ଲାରେ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ବାଲେଶ୍ୱରରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ ବାଲେଶ୍ୱର ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଥିଲା। କୁଖ୍ୟାତ ଅପରାଧୀ ରମଜାନ ଖାନ ଗିରଫ ହୋଇଛନ୍ତି। କୁଇଜ ଆକ୍ସନ ଟିମ୍ ଫାଳିକିଆ ବସ୍ତିରେ ଚଢ଼ାଉ କରି ରମଜାନଙ୍କୁ ଗିରଫ କରିବା ସହିତ ତାଠାରୁ ଗୋଟିଏ ପିସ୍ତଲ, 3 ରାଉଣ୍ଡ ଗୁଳି ଜବତ କରିଛି। ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ଅନ୍ତର୍ଗତ ତୁମ୍ଭାପଦୀ ନୋଡାଲ ସ୍କୁଲରେ ବିଷାକ୍ତ ଛତୁ ଖାଇ 18ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଭଦ୍ରକ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲୁଚିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀର ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଟାର୍ଗେଟ କରିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ପୁଣି ବସିଛନ୍ତି। ସେ କହିଛନ୍ତି ପାକିସ୍ତାନ ଯିବା କିମ୍ବା ନର୍କକୁ ଯିବା ସମାନ କଥା। ମୋଦି କହିଥିଲେ ବାଲୁଚିସ୍ତାନ ଓ ପିଓକେ ପାଇଁ ପାକିସ୍ତାନ ଯାହା କରୁଛି କିଛି ଭଲ କରୁନି। ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନରେ ଅସମ୍ମାନିତ ହେବା ପରେ ଅଗଷ୍ଟ 25, 2016ରେ ଇସଲାମବାଦରେ ହେବାକୁ ଥିବା ସାର୍କ ସମ୍ମିଳନୀରେ ଯୋଗ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀ। ଏନେଇ ଆଜି ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ ପ୍ରକାଶ କରିଛନ୍ତି। ତେବେ ଏହା ଉପରେ ପ୍ରଧାନମନ୍ତ୍ରୀ ଶେଷ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। କେରଳ ଥିରୁବନନ୍ତପୁରମ୍ଠାରେ ଥିବା ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିରରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ମନ୍ଦିରରେ ଥିବା 769 ସୁନା ପାତ୍ର ହଜିଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 186 କୋଟି ଟଙ୍କା ହେବ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଏହାର ପତ୍ତା ମିଳୁନଥିବା ଜଣାପଡ଼ିଛି। ଏନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରାଯାଇଛି।
ବଲାଙ୍ଗୀର ଫାଷ୍ଟ ଅଲ୍ ବୁକିଂ କଣ୍ଟାକ୍ଟ ଅପର୍ଣ୍ଣ ଡିଜିଟାଲ ଫ୍ଲେକ୍ସ ବ୍ରାହ୍ମଣପଡ଼ା ବଲାଙ୍ଗୀର ମୋବାଇଲ ନମ୍ବର 9933774673 ଆଣ୍ଡ 9853862491 ଅର୍ଗାନାଇଜ୍ ବାଇ ସିଗ୍ନେଚର 3 ଗ୍ରୁପ୍ ଡିଜିଟାଲ ପାର୍ଟନର ମେଟ୍ରୋ ଟିଭି ବ୍ୟୁରୋ আমি প্রতিদিন নিজকে প্রস্তুত করে থাকি বিভিন্ন কাম পাই হেলে দুর্ঘটনা দুর্ঘটনা পাই আপন কেবে বি প্রস্তুত ন থান্তি খাস সেইতি পাই আমি সবুবেলে প্রস্তুত অশ্বিনী হসপিটাল মাল্টি স্পেশালিটি হসপিটাল এন্ড ট্রমা কেয়ার সেন্টার এলসিসি শহীদনগর জয়েন পিজিডিসিএ এমডিএসসি ডিসিএ ট্যালি এন্ড লট মোর স্পেশাল ডিসকাউন্ট ফর বিপিএল কার্ড হোল্ডার্স জয়েন টুডে